ଏଇଟା ହିଁ ତ ମାଇଣ୍ଡର ନେଚର। ତୁ ଯୋଉ ଜିନିଷ ଉପରେ ଧ୍ୟାନ କରିବୁ, କଣ୍ଟ୍ରୋଲ କରିବୁ, ମନକୁ ସେଇ କାମରେ ନିୟୋଜିତ କରିବାକୁ ଚେଷ୍ଟା କରିବୁ, ମନ ପଳେଇବ। କାହିଁକି ନା ମନ ହଉଛି ବହୁତ ଶକ୍ତିଶାଳୀ, ମୋଷ୍ଟ ପାୱାରଫୁଲ। ଆଉ ସେ କାହାର ଗୁଲାମ ହବାକୁ ଚାହୁଁନି, ସେ କାହାର କମାଣ୍ଡ ଶୁଣିବା ପାଇଁ ଚାହୁଁନି। ଆଉ ତମେ ତାକୁ କମାଣ୍ଡ ଦଉଛ, ଆଦେଶ ଦଉଛ, ଏୟା କର, ସେୟା କର, ଏମିତି ଭାବ, ସେମିତି ଭାବ, ଏହା ଦେଖ, ସେୟା ଦେଖ, ତ ସେ ପଳେଇଯିବ ସେଇଠାରୁ। ସେ ଚାହୁଁଛି କି ମୁଁ ହିଁ ରାଜା, ମୁଁ ହିଁ ମାଲିକ। ତମେ କେବେଠାରୁ ଷ୍ଟାର୍ଟ କରିଦେଲେ ମାଲିକ ହବାର? ତ ମନର ନେଚର ହଉଛି ଚଞ୍ଚଳ, ସେ ଏମିତି ହିଁ ରହିବ, ତାକୁ ବଦଳେଇ ହେଇପାରିବନି। ଆଉ ଆମେ ଯଦି ତାକୁ ବଦଳାଇବା ପାଇଁ ଚେଷ୍ଟା କରିବା ତ ଆମେ ଫସିଯିବା, କାରଣ ମନ ହେଉଛି ବହୁତ ପାୱାରଫୁଲ, ଉଠେଇ ପକେଇ ଆମକୁ କଚାଡ଼ି ଫୋପାଡ଼ି ଦବ। ତେବେ ଆମକୁ କଣ କରିବାକୁ ହେବ? ଏବେ ଆମେ ତା ଉପରକୁ ହିଁ ଉଠିପାରିବା, ମନର ଆମେ ଉପରକୁ ହିଁ ଉଠିପାରିବା। ତ କେମିତି ଉଠିବା? ଯେମିତିକି ଗୋଟେ ଉଦାହରଣ ଦଉଛି। ଯଦି ଗୋଟେ କ୍ଲାସରୁମରେ ବଦମାସ ଛୁଆ ଅଛି ଆଉ ଯଦି କୌଣସି ଟିଚର ନାହିଁ, ବହୁତ ବଦମାସ କରିବ। ଯଦି କୌଣସି ଷ୍ଟ୍ରିକ୍ଟ ଟିଚର କ୍ଲାସରୁମକୁ ଆସିବ, ସେ ଛୁଆ ଶାନ୍ତ ହେଇ ବସିଯିବ। ଟିଚର କହିବ, ନୋଟବୁକ୍ ବାହାର କର, ବାହାର କରିବ। ଏଇଟା ଲେଖ, ସେଟା ଲେଖ, ଏଇଟା ପଢ, ସେଟା ପଢ, ସବୁ କରିବ। ତ ସେହି